ଆଜି ମୁଁ ଆପଣମାନଙ୍କୁ ଟପ୍ 5 ଥ୍ରିଲର୍ ମୁଭି ବିଷୟରେ କହିବାକୁ ଯାଉଛି। ଏହି ମୁଭିର ରେଟିଂ ମୁଁ ମୋ ନିଜ ପଏଣ୍ଟ ଅଫ୍ ଭ୍ୟୁରୁ ରଖିଛି। ଥ୍ରିଲିଂର ଅସଲି ମଜା ଆପଣମାନଙ୍କୁ ଏହି ମୁଭିରୁ ମିଳିବ ବୋଲି ମୁଁ ଆଶା କରୁଛି। 5ରେ ଯେଉଁ ମୁଭି ଅଛି, ତା'ର ନାଁ ସ୍ପ୍ଲିଟ୍। ଏହି ମୁଭି ଆଇଏମ୍ଡିବିରେ 7.3 ରେଟିଂ, ରୋଟେନ୍ ଟମାଟୋରେ 77% ଫ୍ରେଶ୍ ଆଉ ମେଟାକ୍ରିଟିକ୍ ସ୍କୋର୍ 62%। ଏହାକୁ ଏମ୍ ନାଇଟ୍ ଶ୍ୟାମାଲାନ୍ ଡିରେକ୍ଟଙ୍କ ଦ୍ୱାରା 2016 ମସିହାରେ ଆସିଥିଲା। ଏଥିରେ କେଭିନ୍ ମଲ୍ଟିପର୍ସନ୍ ଡିସଅର୍ଡ଼ରରେ ପୀଡ଼ିତ, ଯାହାକୁ ଆମେ ଓଡ଼ିଆରେ ଭୂତ ବା ଡାହାଣୀ ଲାଗିଥିବା ବୋଲି ଏହାକୁ ସାଇନ୍ସ ରୋଗ କହୁଛି। ଏହା ରୋଗ ନା ସୁପର ପାୱାର, ଏ ମୁଭି ଦେଖିଲେ ଜାଣିହେବ। ଏହା ଅନବ୍ରେକେବୁଲ୍ ଫିଲ୍ମର ସିରିଜ୍ ଅଟେ। ଏହି ଫିଲ୍ମ 2018 ମସିହାରେ Empire award for best horror ପାଇଁ ପାଇଥିଲା। ଏଥିରେ କେଭିନ୍ ମଲ୍ଟିପର୍ସନ୍ ଡିସଅର୍ଡ଼ରରେ ପୀଡ଼ିତ, ଯାହାକୁ ଆମେ ଓଡ଼ିଆ ଭାଷାରେ ଭୂତ ବା ଡାହାଣୀ ଲାଗିଥିବା ବୋଲି କହିଥାଉ। ଏହାକୁ ସାଇନ୍ସ ରୋଗ କହୁଛି। ଏହା ରୋଗ ନା ସୁପର ପାୱାର, ଏହି ମୁଭିରେ ଦେଖିଲେ ଜାଣିହେବ। ଏହା ଅନବ୍ରେକେବୁଲ୍ ଫିଲ୍ମର ସିରିଜ୍ ଅଟେ। ଏହି ଫିଲ୍ମ 2018 ମସିହାରେ ଏମ୍ପାୟାର ଆୱାର୍ଡ଼ ଫର୍ ବେଷ୍ଟ horror ପାଇଁ ଆୱାର୍ଡ଼ ପାଇଥିଲା। ଏଥିରେ କେଭିନ୍ ଯିଏ ମୁଖ୍ୟ କିରଦାର, ତା ମଧ୍ୟରେ 23ଟା ପର୍ସନାଲିଟି ବା ଓଡ଼ିଆରେ କହିବାକୁ ଗଲେ ଭୂତ ବାସ କରୁଥିଲେ। ଏହି ଫିଲ୍ମ ଦେଖିବା ଥ୍ରିଲିଂର ଅନୁଭୂତି ଦେବ ବୋଲି ମୁଁ ଆଶା କରୁଛି। 4ରେ ଯେଉଁ ମୁଭି ସ୍ଥାନ ଅଧିକାର କରିଛି, ତା'ର ନାଁ ୱିଶ୍ ଅପନ୍। ଏହି ଫିଲ୍ମକୁ ଜନ୍ ଆର୍ ଲିଓନେଟି ଡିରେକ୍ଟ କରିଛନ୍ତି, ଯାହା 2017 ମସିହାରେ ରିଲିଜ୍ ହୋଇଥିଲା। ଏହି ମୁଭି କମ୍ପ୍ଲିଟ୍ ରିଭ୍ୟୁ ମୁଁ ଅଲରେଡ଼ି ଦେଇସାରିଛି। ଏହି ମୁଭି ଆଇଏମ୍ଡିବିରେ 5 ରେଟିଂ ଆଉଟ୍ ଅଫ୍ 10, ରୋଟନ୍ ଟମାଟୋରେ 19% ଫ୍ରେଶ୍ ଆଉ ମେଟାକ୍ରିଟିକ୍ ସ୍କୋର୍ 32% ଅଛି। ଏହି ମୁଭିର ରେଟିଂ କମ୍ ଥିଲେ ମଧ୍ୟ ଏହା ମୋତେ ବହୁତ ଭଲ ଲାଗିଥିଲା। ଏଥିରେ କ୍ଲେୟାର ତା'ର ଲୋଭ କିଭଳି ତାକୁ ମୃତ୍ୟୁ ଆଡ଼କୁ ଟାଣି ନେଉଛି, ତାହା ସହିତ ଆମର ଏଇ ମଣିଷ ସମାଜକୁ ଆଇନା ଦେଖିଲା ଭଳି କାମ କରୁଛି ଏ ଫିଲ୍ମ। 3 ନମ୍ବରରେ ରହିଛି ମୁଭି ଏସ୍କେପ୍ ରୁମ୍। ଏହି ଫିଲ୍ମ ଆଡାମ୍ ରବିଟେଲ୍ ଡିରେକ୍ଟରଙ୍କ ଦ୍ୱାରା 2019 ମସିହାରେ ରିଲିଜ୍ ହୋଇଥିଲା। ଏହାକୁ ଆଇଏମ୍ଡିବିରେ 6.3 ଆଉଟ୍ ଅଫ୍ 10 ଦେଇଥିବା ବେଳେ ରୋଟାନ୍ ଟମାଟୋରେ 51% ଫ୍ରେଶ୍ ବା ନ୍ୟୁ କଣ୍ଟେଣ୍ଟ ଟାଇପ୍ର ମୁଭି ଅଟେ। ଏହି ମୁଭିର ନାଁରୁ ଜଣାପଡ଼ୁଛି ଯେ ଏହା କୌଣସି ରୁମ୍ରୁ ବଞ୍ଚିବାକୁ ଇଙ୍ଗିତ କରୁଛି। ଏଥିରେ ଛଅ ଜଣ ଲୋକ $10,000 ପାଇଁ ଏମିତି ଏକ ଗେମ୍ ଖେଳିବାକୁ ଆସି କିପରି ଭାବରେ ନିଜ ଜୀବନ ବିପଦରେ ପକାଇଥାନ୍ତି, ଏହି ମୁଭିରେ ଆମକୁ ଦେଖିବାକୁ ମିଳିବ। ଦ୍ୱିତୀୟ ନମ୍ବରରେ ରହିଛି ମୁଭି ଗେଟ୍ ଆଉଟ୍। ଏହି ମୁଭିର ମଧ୍ୟ ସମ୍ପୂର୍ଣ୍ଣ ରିଭ୍ୟୁ ଏହି ଚ୍ୟାନେଲରେ ଅଛି। ଏହି ମୁଭି ଜୋର୍ଡାନ୍ ପିଲିଙ୍କ ଦ୍ୱାରା ଡିରେକ୍ଟ ହୋଇଥିବା 2017 ମସିହାରେ ଆସିଥିଲା। ଏହାର ଆଇଏମ୍ଡିବି ରେଟିଂ 7.7 ଆଉଟ୍ ଅଫ୍ 10, ରୋଟାନ୍ ଟମାଟୋରେ 98% ଫ୍ରେଶ୍ ଆଉ ମେଟାକ୍ରିଟିକ୍ ସ୍କୋର୍ 85% ଅଟେ। ଯାହା ରେଟିଂରୁ ଜଣାପଡ଼ୁଛି, ଏହି ମୁଭି ସମ୍ପୂର୍ଣ୍ଣ ୟୁନିକ୍ ଅଟେ। ଏହି movie one of the favourite movie ମୋର। ଏହାକୁ ମୁଁ ବାରମ୍ବାର ଦେଖିବାକୁ ବି ପ୍ରିଫର୍ କରିବି। ଥରେ ଦେଖିଲେ ତ ବାରମ୍ବାର ଦେଖିବାକୁ ହିଁ ଇଚ୍ଛା ହେବ, ଏଇ ସେଇ ଟାଇପ୍ର ମୁଭି। ଏଥିରେ କ୍ରିସ୍ ନାମକ ଏକ ଯୁବକ କିଭଳି ହିପ୍ନୋଟାଇଜ୍ ଦ୍ୱାରା ଗୋଟିଏ ଜାଗାରେ ଫସି ରହିଯାଉଛନ୍ତି, ତା'ର ଉଚିତ ବୁଦ୍ଧି ମାଧ୍ୟମରେ ସେଠାରୁ କିଭଳି ନିଜର ଜୀବନ ବଞ୍ଚାଇ ସେଠାରୁ ବାହାରି ଆସୁଛନ୍ତି, ଯାହା ଥ୍ରିଲିଂ ସହ ସସ୍ପେନ୍ସର ମଜା ମଧ୍ୟ ଏହି ମୁଭିରେ ଦେଖିବାକୁ ମିଳିବ। ପ୍ରଥମ ସ୍ଥାନରେ ରହିଛି ମୁଭି don't breathe. ଏହି ମୁଭିକୁ ଫେଡ଼୍ ଏଲଭେରେଜ୍ ଡିରେକ୍ଟ କରିଛନ୍ତି। 2016 ମସିହାରେ ଏ ପରଦାକୁ ଆସିଥିଲା। ଏହାର ଆଇଏମ୍ଡିବି ରେଟିଂ 7.1 ଆଉଟ୍ ଅଫ୍ 10, ରୋଟେନ୍ ଟମାଟୋରେ 88% ଫ୍ରେଶ୍ ଆଉ ମେଟାକ୍ରିଟିକ୍ ସ୍କୋର୍ 71% ରହିଛି। ଏହି ଫିଲ୍ମରେ ତିନି ଚୋର ଉପରେ ଆଧାରିତ, ଯିଏକି ଏକ ଅନ୍ଧ ଲୋକ ଘରକୁ ଚୋରି କରିବାକୁ ଯାଇ ସେଠାରେ ଫସି ରହିଯାଇଛନ୍ତି। ଏଥିରେ ଭିଲିଆନ୍ କିଏ ଜାଣିବା ବି ବହୁତ ମିଷ୍ଟ୍ରି। ପ୍ରଥମରୁ ଜଣକୁ ଲାଗିବ, ତାପରେ ଲାଷ୍ଟ ଆଡ଼କୁ ଆଉ ଜଣକୁ ଲାଗିବ। ଅନ୍ଧ ହେଲେ ବି ସେ ତା'ର ସିକ୍ସ ସେନ୍ସ ଦ୍ୱାରା କିଭଳି ସେ ଚୋରମାନଙ୍କୁ ସେଠାରେ ଯିବାକୁ ନ ଦେଇ ସେଠାରେ ଜୀବନ ନେବାକୁ ତାଙ୍କର ଚେଷ୍ଟା କରୁଛି, ଯାହା ଦେଖିବା ଅସଲି ଥ୍ରିଲିଂର ମଜା ଦେଇଥାଏ। ଏମିତି ଫିଲ୍ମ, ସିରିଜ୍, ଟ୍ରେଲର୍ ବା ମୁଭି ଜଗତ ବିଷୟରେ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହା ମୋତେ ଆଗକୁ ଏହିଭଳି ଭିଡ଼ିଓ କରିବା ପାଇଁ ପ୍ରୋତ୍ସାହିତ କରିବ। ଧନ୍ୟବାଦ।